ସାଧାରଣତଃ ପଶୁମାନଙ୍କର ଲାଞ୍ଜ ଥାଏ ତାହା ଆପଣ ଜାଣନ୍ତି, କିନ୍ତୁ କେବେ ମନୁଷ୍ୟର ଲାଞ୍ଜ ଥିବା ଖବର ଆପଣ ଶୁଣିଛନ୍ତି କି? ହଁ ଆଜ୍ଞା, ଏପରି ଆଶ୍ଚର୍ଯ୍ୟଜନକ ଖବର ତେଲେଙ୍ଗାନାରୁ ଆସିଛି। ଲାଞ୍ଜ ଥିବା ଏକ ଶିଶୁ ପୁତ୍ର ଜନ୍ମ ନେଇଛି। 2023 ଅକ୍ଟୋବରରେ ଜଣେ ମହିଳା ଲାଞ୍ଜ ଥିବା ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ବୟସ ବଢ଼ିବା ସାଙ୍ଗକୁ ଶିଶୁର ଲାଞ୍ଜ ମଧ୍ୟ ବଢ଼ୁଥିଲା। ଯେତେବେଳେ ଶିଶୁକୁ 3 ମାସ ହେଲା ସେତେବେଳେ ଲାଞ୍ଜର ଲମ୍ବ 15 ସେମି ହୋଇଥିଲା। ଏହାକୁ ଦେଖି ପିତାମାତା ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ଏପରି ଅସାଧାରଣ ଶିଶୁକୁ ନେଇ ଦମ୍ପତି ୟାଦାଦ୍ରୀ ଭୁବନଗିରି ଜିଲ୍ଲାର ବିବିନଗରସ୍ଥିତ ଏମ୍ସ ହସ୍ପିଟାଲକୁ ଯାଇଥିଲେ। ଏମ୍ସର ଏକ ଡାକ୍ତରୀ ଟିମ୍ ଶିଶୁର ଶରୀରରୁ ଲାଞ୍ଜକୁ ସର୍ଜରୀ ଦ୍ୱାରା ଅଲଗା କରିଛନ୍ତି। ଚଳିତ ବର୍ଷ ଜାନୁଆରୀରେ ଏହି ବିରଳ ସର୍ଜରୀ କରାଯାଇଥିଲା। ଏହି ସର୍ଜରୀ ବେଶ୍ ଜଟିଳ ଥିଲା ବୋଲି କହିଛନ୍ତି ଡାକ୍ତର। ଶିଶୁର ଲାଞ୍ଜ ମେରୁଦଣ୍ଡ ସହିତ ସଂଯୋଗ କରୁଥିଲା। ଅସ୍ତ୍ରୋପଚାରରେ ତିଳେମାତ୍ର ତ୍ରୁଟି ଶରୀରରେ ସ୍ନାୟୁଗତ କ୍ଷତିର ଆଶଙ୍କା ରହିଥିଲା, ଯାହାକି ଡାକ୍ତରଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିଥିଲା। କିନ୍ତୁ ଅତି ସାବଧାନର ସହିତ ଶିଶୁର ଅସ୍ତ୍ରୋପଚାର କରି ଶରୀରରୁ ଲାଞ୍ଜକୁ ବାହାର କରାଯାଇଥିଲା। ଏହି ଅସ୍ତ୍ରୋପଚାର ପାଇଁ 2.5 ଘଣ୍ଟା ସମୟ ଲାଗିଥିଲା। ଏବେ ଶିଶୁକୁ 8 ମାସ ହୋଇଥିବା ବେଳେ କୌଣସି ସ୍ନାୟୁଗତ ସମସ୍ୟା ଦେଖିବାକୁ ମିଳିନାହିଁ। ତେବେ ମନୁଷ୍ୟ ଶରୀରରେ ଲାଞ୍ଜ କାହିଁକି ଦେଖାଯାଏ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରସ୍କାର ବିଜେତା ଶିଶୁ ବିଶେଷଜ୍ଞ ଡକ୍ଟର ଡାନ୍ ବ୍ରେନ୍ଙ୍କ କହିବା ଅନୁସାରେ ଏହା ଏକ ସାଧାରଣ ଧାରଣା ଯେ ମାନବ ଲାଞ୍ଜର ଉତ୍ପତ୍ତି ମନୁଷ୍ୟର ପୂର୍ବଜମାନଙ୍କଠାରୁ ହୋଇଛି। କିନ୍ତୁ ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ମଣିଷ ଶେଷରେ ଲାଙ୍ଗୁଡ଼ର ଆବଶ୍ୟକତା କଲାନି, ଫଳରେ ଏହା ମଣିଷ ଶରୀରରେ ବଢ଼ିଲା ନାହିଁ। ଅନ୍ୟପଟେ ବିଜ୍ଞାନ ଏହା ମଧ୍ୟ କହେ ଯେ ମେରୁଦଣ୍ଡରେ କୌଣସି ଅସ୍ୱାଭାବିକତା ଥିଲେ ଏପରି ଭେଷ୍ଟିଜିଆଲ ଲାଞ୍ଜ